ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସୋମବାରରେ ଶୁଭେଚ୍ଛା। ଆପଣମାନେ ଦେଖନ୍ତୁ, ଗୋଟେ ରୋଗିଣୀ ମା ସକାଳୁ ଉଠି ପିଲାମାନଙ୍କୁ କେମିତି କେତେ କଷ୍ଟରେ ମାନେ ଘର କାମ କରି, ସବୁ କାମ କରି ଛୁଆଙ୍କୁ ଖୋଇ ମାନେ ଖୁଆଇ ଦେଉଥିଲେ। କିନ୍ତୁ ଆଗ ଯୁଗରେ କ'ଣ ହେଉଥିଲା ଜାଣିଛନ୍ତି? ଆମେ ନିଜେ କାମ ସାରିକି, ନିଜେ ଭଜା ଭଜି ଭାଜିକି ଆଉ ଖାଇ ପିଇକି ଆମେ ସ୍କୁଲ ଯାଉଥିଲୁ। କିନ୍ତୁ ଏମାନେ ଆଜିକାଲିର ପିଲାମାନଙ୍କୁ ମାଆ ମାନେ ତରତର କି ହାମ୍ବୁଡ଼େଇ ହାମ୍ବୁଡ଼େଇ ଗାଧେଇକି ଆସିକି ଆଉ କ୍ଷୀର, ହର୍ଲିକ୍ସ, ଲୁଇସ୍ ଆଉ କ'ଣ ମ୍ୟୁସିଲ୍ ଏଗୁଡ଼ା ଖୁଆଇ ଦେଉଛନ୍ତି। ଯୁଗ କେତେ ପରିବର୍ତ୍ତନ ହେଇଗଲା ଦେଖିଲେ। ଆଉ ଯଦି ଏଇ ମାଆଟି ବୃଦ୍ଧ ଅବସ୍ଥାରେ ପିଲାକୁ କୁହେ, "ଟିକେ ମୋ ଗୋଡ଼ ଚିପିଦେଲୁ", "ନାଇଁ, ଆମେ ପାରିବୁ ନାହିଁ"। ଆଉ ଚଷମାଟେ ମାଗିଲେ କହନ୍ତି, "ଆମର ଏବେ ହାତ ଟାଇଟ୍"। ମେଡ଼ିସିନ ଟିକେ ମାଗିଲେ କହନ୍ତି, "ଆମର ଏବେ ହାତ ଟାଇଟ୍"। ଆମେ କିନ୍ତୁ ହଜବେଣ୍ଡ ୱାଇଫ୍ 2 ଜଣ ଇନକମ୍ କରୁଥିଲେ। ଏଇ ଯେଉଁ ଋଣକୁ କିଏ ସୁଝିବ, ମୋତେ କହନ୍ତୁ? ଏଇ ଯେଉଁ ମାଆଟି ଏକ ଦିନରୁ 9 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦିଏ, ତାପରେ ଏଇ କଷ୍ଟ କରିକି ଏମିତିକି ପିଲାକୁ ଖୁଆଇବାଠୁ, ଜୋତା ପିନ୍ଧେଇବାଠୁ, ବ୍ୟାଗ୍ ସଜାଡ଼ିବାଠୁ, ସବୁ କରି, ଗାଧେଇ ଦେବାଠୁ ସବୁ କରେ। କାହିଁ ଆଜିକାଲିର ପୁଅମାନେ ତ ସେ ମୂଲ୍ୟ ଦେଉନାହାନ୍ତି, ଝିଅମାନେ ଦେଉ। ଆଉ ଜଣେ ମୋର ଭାଇ କହିଲେ, ଆଇନ ସଙ୍ଗତ ବାପ ଘରର ସମ୍ପତ୍ତି ଝିଅର ଅଧିକାର ନାହିଁ। କାହିଁକି? ଯେଉଁ ଝିଅଟି ମ୍ୟାରେଜ୍ କରିନଥିବ, ସେ ଯିବ କୁଆଡ଼େ? କିନ୍ତୁ ଆଇନ ସଙ୍ଗତ ଝିଅଟି ବା ଭଉଣୀଟି ଯାହା ଇନକମ୍ କରିଥିବ, ସେଇଟା ଭାଇମାନଙ୍କର ଦରକାର, କାରଣ ଭାଇମାନେ ଲିଗାଲ ହେୟାର। କେଉଁ ଶାସ୍ତ୍ରରେ ଅଛି, ମୋତେ ଟିକେ କହିବେ କି? ଏଁ ଯେ ଅନମ୍ୟାରିଡ୍ ଝିଅ ବାପ ଘରେ ଅଧିକାର ନାହିଁ ଆଇନ ସଙ୍ଗତ। କାହିଁ ପୁଅମାନେ କ'ଣ 20 ମାସ 22 ଦିନ ପେଟ ଭିତରେ ରହିଥିଲେ? ଝିଅମାନେ କ'ଣ 7 ମାସ ରହିଥିଲେ? ଏଇଟା ଦେଖନ୍ତୁ, ଏ ଯୁଗର ପରିବର୍ତ୍ତନ। ଆମେ ହିଁ ଏଇ ଯୁଗକୁ ଆମେ ନିଜେ ନଷ୍ଟ କରୁଛନ୍ତି। ତେଣୁ ଝିଅ ପୁଅ ଭିତରେ ଏତେ ଫରକ କାହିଁକି, ମୁଁ ପଚାରିବାର ମାନେ, ଯେଉଁ ଝିଅଟି ବାହା ହେଇଯାଇଛି, ସେ ତା ଶ୍ୱଶୁର ଘରେ ରହିବ। ଦେଖନ୍ତୁ, ଏତେ ବଡ଼ର ଘର, ଏତେ ବଡ଼ ଘର, ସେ କାମ ସାରି ରୋଗିଣୀ ମା ତାର ପିଲାକୁ ଖୁଆଇ ପାଇ ସ୍କୁଲ ପଠେଇବାକୁ ଚେଷ୍ଟା କରୁଛି। ଯଦି ଆପଣଙ୍କୁ ମୋ କଥାଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଆଉ ମୋତେ ମତାମତ ଦେବେ। କାହିଁକି ଝିଅ ପିଲାଙ୍କର ବାପ ସମ୍ପତ୍ତି ଉପରେ ଅଧିକାର ନାହିଁ, କିନ୍ତୁ ଭଉଣୀ ଯିଏ ବାହା ହେଇନଥିବ, ତା ସମ୍ପତ୍ତି ଉପରେ ଭାଇମାନଙ୍କର ଅଧିକାର ଅଛି? ଅତ୍ୟାଚାର କରିବେ ଆଉ ଭଉଣୀକି କଷ୍ଟ ଦେବେ, ମାରିବେ ଆଉ ବଦନାମୀ କରିବେ। କେଉଁ ଶାସ୍ତ୍ରରେ ଅଛି? ଆପଣମାନେ ଯଦି ଆପଣମାନେ ଏଇଥିର କେତେ ଜଣ ରାଜି, ମୋତେ ସେୟାର କମେଣ୍ଟ କରିବେ। ଝିଅମାନଙ୍କୁ କାହିଁକି ଏପରି କରାଯାଉଛି? ଜୟ ଜଗନ୍ନାଥ, thank you.